ଗାଁ କୁ ଯିବା ପାଇଁ ପୁରା ଏକ୍ସାଇଟେଡ ନା ରେ ଖୁସି ଏ ମା ଏନେ ମେକଅପ୍ ଭଳିଆ କରିଦେଇ ଯାଅ ଜୀବନ ଦେଖିବ ଚଉରା ମୁଣ୍ଡିଆ ମାରିଲି ବିଲେଇ ଛାଡୁନାହାନ୍ତି। ବୋମର ବାନ୍ତି କଲେ ତୋରିଆକୁ ବନେଇବା କଥା ଭାଇ ଆର ବେଶ ପୁରା ଚେଞ୍ଜ ହେଇଗଲା ମତେ ଗଲା ବସେଇ ଦେଇଛୁ ଆଉ ନା ପିଲା ପୁରା ଖୁସି ଜଣା ପଡୁଛି ଖୁସି ଆଉ ଗାଁକୁ ଯିବା ପାଇଁ ପୁରା ଏକ୍ସାଇଟେଡ ନା ରେ ଖୁସି ଏ ମା ଏନେ ମେକଅପ୍ ଭଳିଆ କରିଦେଇ ଯାଅ ଜୀବନ ଦେଖିବ ଜିମିଦାଲି ଦିନ ପରେ ବାପାକୁ ଯିବି ବାପା ଯିବି ବାପାକୁ ଦେଖିବି ବୋଉକୁ ଦେଖିବି ପୁରା ଭୋକ ଶୋଷ ପୁରା ସବୁ ଭୁଲିଯାଇଛି ନା ରେ କାନ୍ଦୁଥିଲୁ କୋଉଦିନ କାନ୍ଦୁଥିଲୁ ଆଖିରେ ଲୁହ ନାହିଁ ତ ମେକଅପ୍ ଟା ଛାଡିଯିବ ଜାଣିବା ନଉତି ଆଉ ଚଉରା ମୁଣ୍ଡିଆ ମାରିଲି ବିଲେଇ ଛାଡୁନାହାନ୍ତି। କି ଲାଜ ବେ ପୁରା ହାତେ ଓଢ଼ଣି ଦେଇ ଦେଇଛି ଆଉ ଛୋଟ ଝରକା ଖୋଲିଦେବି କି ନାଇଁ ନାଇଁ ଏଇଟା କାକୁଡ଼ିଆ ବ୍ରିଜ୍ ହେଲା ଏଠିও କେତେ ଏଠୁ ଆଉ ଯାହାହେଲେ ବି 20 କିଲୋମିଟର ପାଖାପାଖି ରହିଲା ବାନ୍ତି କରି କ'ଣ ହଉଛନ୍ତି କିରେ ତୁ ବାନ୍ତି କରିବୁନି ଟି ଭଗବାନ ମୁଁ କହୁଥିଲି ସେଣ୍ଟ ପକାନି ବୋଲିକା ସେଣ୍ଟ ମୋ ଟିକେ ନାକୁ ପକେଇଛି ସେଣ୍ଟ ଟିକେ ନା ସେଇଥିରେ ମୋ ମୁଣ୍ଡ କଣ ହେଇଗଲାଣି ମୁଣ୍ଡ କଣ ଯାଉଛି କାଟି ଦଉଛନ୍ତି କଣ ଘରକୁ ଯିବି ମତେ ହସ୍ପିଟାଲ ନେଇକି ଆଉ ହବନି ବାନ୍ତି ଆଉ ହେଇପାରେ ନ ହେଇପାରେ ସେମିତି କିଛି ଗ୍ୟାରେଣ୍ଟି ନାହିଁ ମୁଁ ସାଇଡ୍
ଚକଲେଟ କିଛି ଆଣି ଏ କିଛି ଆଣି ଦୋକାନୀ ବନ୍ଦ କଣ ଜାଣିବା ନ ରୋଡ ମୁଁ ସିନା ମନ ନେଇ ବୁଲିବି ବନ୍ଦ ହେଇଯାଇଛି ବନ୍ଦ ଅଛି କହିଥିଲି ଖୋଲିଥାନ୍ତି ଏଇ ଘରଟା କୋଉଟା ଆଉ ଟିକେ ଆଗକୁ ଏଇଠି କିନା କଣ ଏଇଠି ଚାଲିକି ଯିବି ମୁଁ ଏଇଠି ଏଇଗୁଟା ବୋମର ବାନ୍ତି କଲେ ସେ ବାନ୍ତି ଗଲା ଗଲା ବେଳକୁ ସେଦିନ ବାନ୍ତି କରିକି ଯାଇଥିଲେ ତୋରି ଆକୁ ବନେଇବା କଥା ନା ନା ମୋର ଆମେ ସେମିତି ଗଲେ ଆସିବୁ କଣ କହିବୁ ମାଇଙ୍କ ପୁଅ ଏଇ ବାଟୁ क्या କଥା କିନ୍ତୁ ଅଧିକ କୁହନ୍ତି ଭାଉଜ ଟାଟା କରି ମୋର ଭାଇ ଆର ମା ବେଶ ପୁରା ଚେଞ୍ଜ ହେଇଗଲା ମତେ ଗଲା ବସେଇ ଦେଇଛ ନା ପିଲା ପୁରା ଖୁସି ଜଣା ପଡୁଛି ଖୁସି ଆଉ ଗଲା ବେଳୁ ପୁରା ବାନ୍ତି କରି ଯାଇଛି ଆସିଲା ବେଳକୁ ସେମିତି ବାନ୍ତି କରି ଆସିଛି 3 ଥର ସେନ୍ସ ପଳେଇଛି ତାର ବାଟରେ